नमस्कार भारत 360 को आपण मानको स्वागत करूछि मु बंदिता आसीबा संपूर्ण खबर को कालीठो राज्य रे बढिबो टीकाकरण केंद्र संख्या प्रति मेडिकल कॉलेज रे रहिबो 5टी टीकाकरण केंद्र टीकाकरण पई प्रति टीम रे 5 बदल रे 6 जण रहिबे प्रति केंद्र रे 200 जण कोरोना टीका नेबे प्रति जिल्ला मुख्य चिकित्सालय रे रहिबो 2टी लेखाय केंद्र सब डिविजन स्तर रो मेडिकल रे 2टी लेखाय केंद्र रहिबो एवं प्रति केंद्र रे 100 बा ताठो अधिक लोक टीका नै पारिबे सीएचसी रे गोटिए लेखाएं केन्द्र रहिबो 100 जण टीका नेबे 7 रु 10 दिन मध्ये प्रथम पर्याय टीकाकरण सारिबा को लक्ष्य रखा जायछि सेपर द्वितीय पर्याय पई 25 तारीख सुधा डाटाबेस प्रस्तुति सरिबो पुलिस सूचना दैछंती परिवार कल्याण निर्देशक सेपर टीकाकरण बेले राज्यर 3टी स्थान रे देखा दैथिला पार्श्व प्रतिक्रिया सालेपुर ढेंकानाल एवं रायगडा रे देखा दैथिला प्रतिक्रिया एनि सूचना दैछंती परिवार कल्याण निर्देशक विजय पाणिग्राही टीका देबा बेले इंजेक्शन देखि सामान्य भयभीत माने होइथिले एबे स्वास्थ्य अवस्था भल अछि राज्य रे 5टी स्थान रे 100% टीकाकरण होइथिबा से कहिछन्ति अधिक आलोचना करिबा करेस्पोंडेंट अजय मल्लिक अछन्ते हम सहित फोन लाइन ने अजय से प्रथम पर्याय प्रथम दिन रो सफलता परे टीकाकरण केन्द्र संख्या रे वृद्धि करा जाउछि अधिक अपडेट कोन रहउछि দেখন্তু যেতলে প্রথম দিন যাকে টার্গেট ছিল 160টি টিকাকরণ কেন্দ্রে 100 জন লেখাকু টিকা দিয়া যাবে অর্থাৎ 16000 টিকাকরণ টিকা নেই মধ্যে টার্গেট হয়েছিল কিন্তু প্রায় 13700 জনকু টিকা দিয়া যাচ্ছিল অর্থাৎ 85% লোক মধ্যে বা স্বাস্থ্যকর্মী টিকা নিয়েছিলেন কিন্তু যেহেতু আসন্তকাল আজ রবিবার রয়েছে আসন্তকালি পুনর্বার মধ্যে টিকাকরণ আরম্ভ হব তেমন এই সংখ্যাকু বৃদ্ধি করা সরকার পক্ষ নিষ্পতি হয়েছে যেভাবে আপনার দেখবে যেতবে প্রতি স্থানে 100 জন লেখাকু টিকা দিয়া যাওয়া বর্তমান তার মধ্যে পরিবর্তন হয়েছে এবং টিকাকরণ কেন্দ্র মধ্যে পরিবর্তন হয়েছে অর্থাৎ সরকারি হসপিটাল হোক মেডিকাল হোক কিংবা প্রাইভেট মেডিকাল হোক প্রতি মেডিকাল এনেকি গোটিয়ে টিকাকরণ স্থানে 5টি লেখা স্থান রহব অর্থাৎ প্রতি স্থানে আগে 100 জন লেখা নৌলে সে স্থানে বর্তমান 200 জন লেখাকে টিকা দিয়া যাব যদি সেই ক্রমে দেখবে গোটিয়ে স্থানে এভাবে 1000 জন মধ্যে টিকা নিয়ে পারবে সেইভাবে দেখবে আপনার যদি ডিস্ট্রিক্ট হসপিটাল কথা কুহতু সব রিজিনাল হসপিটাল কথা কুহতু সে স্থানে আগে গোটে লেখা টিকাকরণ কেন্দ্র নৌলা বা টিকাকরণ স্থান বর্তমান তাকে 2টি লেখাকে বৃদ্ধি করা যাই সে স্থানে বর্তমান 100 জন লেখা কিংবা 100 রু মধ্যে আবশ্যক পড়লে অধিক নেই পারতে কিছু তারপর দেখবে আপনার সিএচসি স্তরে দেখবে কমিউনিটি হেলথ সেন্টার হোক কিংবা তার তল স্তর হসপিটাল হোক প্রতি স্থানে মধ্যে 100 জন লেখাকে টিকা দিয়া যাব কিন্তু এইভাবে ভাবে দেখবা সংখ্যা যদি বর্তমান দেখে 160টি কেন্দ্র নৌলা বর্তমান ঢের বড়ি এই অনুপাতে যদি কহবা আসন্তকাল এইভাবে অনুপাতে মধ্যে টিকাদান করা যাব অন্যপটে দেখবে যে প্রথম দিন যে টিকা দিয়া যাইছিল অনেক লোকক মনে মানে সমস্ত মনে ভয় মধ্যে লা যে পার্শ্ব প্রতিক্রিয়া কোণ দেখা যাব কিভাবে রহব টিকাদান পরে কিন্তু যাকে বর্তমান সুদ্ধা অপডেট সূচনা রয়েছে যে গতকাল যেতলে টিকাদান করা যাই মাত্র 3টি স্থানের পার্শ্ব প্রতিক্রিয়া দেখা যাই এভাবে কি সেমানে টিকা নেবা বেলে নর্ভস হয়ে এভাবে পরিস্থিতি উপস্থিত কিন্তু পরবর্তী মুহূর্তে সেমানকর স্বাস্থ্য অবস্থা বর্তমান ঠিক রয়েছে যেভাবে কি সালেপুর ঢেঙ্কানাল এবং রায়গড়ার 3টি স্থানের কিছু কিছু দেখা যাই পার্শ্ব প্রতিক্রিয়া বর্তমান সেমানকর স্বাস্থ্য অবস্থা মধ্যে ঠিক আছে সেভাবে কোনো অসুবিধা মধ্যে নাই অন্যপটে দেখবে যেতলে টিকাকরণ কু নেই যেতলে রাজ্য সরকারকে যেতলে কোয়াউতলা যেতলে গতকাল 16000 টিকা টার্গেট রয়েছে কিন্তু 85% স্বাস্থ্যকর্মী টিকা নেইছেন্তি হয়তো এই সংখ্যা আগকু মধ্যে বড়িপারে এবং 10 দিন ভিতরে যে প্রথম পর্যায়ে কুযাচ্ছে যে 191000 টিকা নেবে বলে কারণ 3,25,000 ডাটাবেস প্রস্তুতি 3,00,000 ক্ষমা করবে 3,27,000 তেমন তা ভিতর 191000 স্বাস্থ্যকর্মী টিকা দিয়া যাব এই প্রক্রিয়া 7 রু 10 দিন ভিতরে সরকার সারিবা লক্ষ্য রাখছে সেই ক্রমে টিকাকরণ কেন্দ্র মধ্যে বৃদ্ধি করা যাই কিন্তু অন্যপটে দেখবে গতকাল যেতে অন্য রাজ্য তুলনায় রাজ্য পাখাপাখি 6 নম্বর স্থানের সূচনা মিলুছি অর্থাৎ টিকাকরণ করা যাই তো 85% স্বাস্থ্যকর্মী টিকা নিয়েছেন ওড়িশা ষষ্ঠতম রাজ্য ভাবে এতে বা গোটে ষষ্ঠ স্থানে রয়েছে টিকাকরণ কু নেই প্রথমে ইউপি রয়েছে মধ্যে কুযাচ্ছে কিন্তু নিশ্চয় কুযাই পারিব এই যে বর্তমান প্রথম পর্যায়ে টিকাদান সরিবা পরে বর্তমান রাজ্য সরকার মধ্যে দ্বিতীয় পর্যায়ে টিকাদান পাই বর্তমান প্রস্তুত হচ্ছেন কারণ প্রথম পর্যায়ে কেবল স্বাস্থ্যকর্মী ছিলে দ্বিতীয় পর্যায়ে আপনার দেখবে গৃহ নগরোন্নয়ন বিভাগ কথা কুহতু রাজস্ব বিভাগ কথা কুহতু ସେମାନଙ୍କୁ ବିଭାଗକୁ ମଧ୍ୟ ଚିଠି ଲେଖାଯାଇଛି ସେମାନେ 25 ତାରିଖ ସୁଦ୍ଧା ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରିକି ଦେବାକୁ କୁହାଯାଇଛି ହଠାତ୍ କହିବା ଟିକାକରଣ ନେଇ ପ୍ରଥମ ପର୍ଯ୍ୟାୟ ଯେହେତୁ ଆରମ୍ଭ ହୋଇସାରିଛି ଆସନ୍ତାକାଲିଠୁ ମଧ୍ୟ ଟିକାକରଣ କେନ୍ଦ୍ର ବୃଦ୍ଧି କରାଯାଉଛି ଏବଂ ଆଗାମୀ ଦିନରେ କିଭଳି ଭାବେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ କେନ୍ଦ୍ର ସରକାର ଯାହା ଗାଇଡ୍ଲାଇନ୍ ରହିଛି
সেই আধারে শেষ করবে সেইপাই সরকার পক্ষ এক প্রকার ନିଶ୍ଚିତ ଭାବରେ ଧନ୍ୟବାଦ ଯେ ସବିଶେଷ ଆଲୋଚନା ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ପର୍ଯ୍ୟାୟ ପ୍ରଥମ ଦିନର ସଫଳତା ପରେ ଆଶା ମଧ୍ୟ ରଖାଯାଇଛି ଯେଉଁ ପ୍ରତିଶତ ରହିଛି 85% ଟିକାକରଣର ସେ ସଂଖ୍ୟା ବଢ଼ିବ ପ୍ରତିଶତ ସଂଖ୍ୟା ବଢ଼ିବ ହାର ମଧ୍ୟ ବଢ଼ିବ ସେହି ଆଶା ନେଇ ଆଗାମୀ ଦିନ ପାଇଁ ଏବଂ ସୋମବାର ଟିକାକରଣ ପାଇଁ ବର୍ତ୍ତମାନ ସଜବାଡ଼। ଗତ ବର୍ଷେରୁ ଅଧିକ ସମୟ ଧରି ନାକେଦମ କଲାଣି କରୋନା ଭାଇରସ୍। ଏବେ ଟିକା ଆସିବା ପରେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ଲୋକେ, କିନ୍ତୁ ଏବେ କରୋନାକୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି ତାହା ଜାଣିବା ପରେ ଆପଣଙ୍କ ହୋସ୍ ଉଡ଼ିଯିବ। ଆଉ ଏ ଖବର ବି ଆସିଛି ଚୀନରୁ। ସେ ଖବର ହେଉଛି ଆଇସ୍କ୍ରିମ୍ରେ ବାହାରିଛି କରୋନା ଭୂତାଣୁ। ଚୀନର ଖବରକାଗଜ ଗ୍ଲୋବାଲ ଟାଇମ୍ସ ଅନୁଯାୟୀ ଉତ୍ତର ଚୀନର ତିଆଞ୍ଜିନ୍ ନଗରରୁ ସଂଗୃହୀତ କେତେକ ଆଇସ୍କ୍ରିମ୍ରେ କରୋନା ଭୂତାଣୁ ମିଳିଛି। ଯେତେ ନମୁନା ସଂଗ୍ରହ ହୋଇଥିଲା ତା ମଧ୍ୟରୁ 3 ପଜିଟିଭ୍ ଆସିଛି। ତେବେ ଆଇସ୍କ୍ରିମ୍ରେ ବ୍ୟବହାର ହୋଇଥିବା ମିଲ୍କ ପାଉଡର ନ୍ୟୁଜିଲାଣ୍ଡ ଏବଂ ୟୁକ୍ରେନ୍ରୁ ଆସିଥିଲା। ବର୍ତ୍ତମାନ ବଜାରରେ ଆଇସ୍କ୍ରିମ୍ ବିକ୍ରି ଉପରେ କଟକଣା ଲଗାଯାଇଛି। ସମସ୍ତ ପୁରୁଣା ଏବଂ ନୂଆ ଷ୍ଟକ୍ର ଯାଞ୍ଚ ଚାଲିଛି। ସମ୍ପୃକ୍ତ କମ୍ପାନୀ ଡେକ୍ୱିଡୋ କମ୍ପାନୀର ସମସ୍ତ 1662 କର୍ମଚାରୀଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସମସ୍ତଙ୍କର କରୋନା ଟେଷ୍ଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା 700 କର୍ମଚାରୀଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଛି। ବିଶେଷଜ୍ଞଙ୍କ କହିବା କଥା ଆଇସ୍କ୍ରିମ୍ ଅତ୍ୟଧିକ ଥଣ୍ଡାରେ ସଂରକ୍ଷିତ ରଖାଯାଉଥିବାରୁ ଏଥିରେ ଭାଇରସ୍ ଜୀବିତ ରହିବା ଆଶଙ୍କା ଅଧିକ। ପୁଣି ଫ୍ରାନ୍ସରେ ବଢ଼ିଲା କର୍ଫ୍ୟୁ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀକାଳୀନ କର୍ଫ୍ୟୁ ଘୋଷଣା କରିଛନ୍ତି ଫ୍ରାନ୍ସ ସରକାର। ସନ୍ଧ୍ୟା 6ରୁ ସକାଳ 6 ଯାଏଁ କର୍ଫ୍ୟୁ ଘୋଷଣା କରାଯାଇଛି। ଶନିବାର ଗାଁଠୁ ସହର ସବୁଠି ୟୁକେ ଷ୍ଟ୍ରେନ୍ ଦେଖାଯିବାରୁ ରବିବାର କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ତେବେ କରୋନାରେ 70,000 ଅଧିକ ଲୋକ ପ୍ରାଣ ହରାଇଛନ୍ତି, ଯାହା ବିଶ୍ୱର ସପ୍ତମ ସର୍ବାଧିକ ଅଟେ। ଏବଂ ବ୍ରିଟେନ୍ରେ ପ୍ରଥମେ ଚିହ୍ନଟ ହୋଇଥିବା ଅଧିକ ଟ୍ରାନ୍ସମିସେବୁଲ ଭେରିଏଣ୍ଟ ଦ୍ୱାରା ସରକାର ବିଶେଷ ଚିନ୍ତିତ ଅଛନ୍ତି, ଯାହା ବର୍ତ୍ତମାନ ପ୍ରାୟ 1% ନୂଆ ମାମଲା ଅଟେ। ଏଥିସହ ସୋମବାରଠାରୁ ୟୁରୋପୀୟ ୟୁନିୟନ୍ ବାହାରେ ଫ୍ରାନ୍ସ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି ଏବଂ ସପ୍ତାହକ ପାଇଁ କ୍ୱାରେଣ୍ଟାଇନ୍ ରହିବାକୁ କୁହାଯାଇଛି। ତେବେ ସୋମବାରଠାରୁ କଡ଼ାକଡ଼ି କର୍ଫ୍ୟୁ ଲାଗୁ ହେବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଯିବା ଆସିବା କରିବା ସହଜ ହେବ। ଗୁଜରାଟର କେବଡ଼ିଆରେ ଥିବା ବିଶ୍ୱର ସର୍ବବୃହତ୍ ସର୍ଦ୍ଦାର ପଟେଲଙ୍କ ପ୍ରତିମା ପର୍ଯ୍ୟନ୍ତ ପର୍ଯ୍ୟଟକ ବେଶ୍ ସୁରୁଖୁରୁରେ ଯାଇପାରିବେ। ଏଥିଲାଗି 8 ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ଟ୍ରେନ୍ କେବଡ଼ିଆକୁ ବାରାଣସୀ, ଦାଦର, ଅହମ୍ମଦାବାଦ, ହଜରତ ନିଜାମୁଦ୍ଦିନ, ରିୱା, ଚେନ୍ନାଇ ଏବଂ ପ୍ରତାପନଗର ସହ ଯୋଡ଼ିବ। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ରେଳବାଇ ଇତିହାସରେ ପ୍ରଥମଥର ଲାଗି କୌଣସି ସ୍ଥାନକୁ ଦେଶର ବିଭିନ୍ନ କୋଣରୁ 8 ଟ୍ରେନ୍ ଯୋଗେ ଯୋଡ଼ାଯାଇଛି। ଆମେରିକାର ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଠାରୁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଅଧିକ ପର୍ଯ୍ୟଟକ ବୁଲିବାକୁ ଆସୁଛନ୍ତି। ଏହି ପ୍ରତିମା ଲୋକାର୍ପଣ ହେବା ପରେ ବର୍ତ୍ତମାନ ସୁଦ୍ଧା 50,00,000 ଲୋକ ଏହାକୁ ଦେଖିବାକୁ ଆସିସାରିଲେଣି। ଏହି ଅବସରରେ ସେ ରେଳବାଇର ଅନ୍ୟ କେତେକ ପ୍ରକଳ୍ପକୁ ଉଦ୍ଘାଟନ ମଧ୍ୟ କରିଛନ୍ତି। ଭର୍ଚୁଆଲ୍ରେ ହୋଇଥିବା ଏହି ଉଦ୍ଘାଟନ ସମାରୋହରେ ଗୁଜରାଟ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ऐसा हो रहा है कि जब एक साथ देश के अलग अलग कोने से एक ही जगह के लिए इतनी ट्रेनों को हरी झंडी दिखाई गई हो। आखिर केवड़िया जगह भी तो ऐसी है, इसकी पहचान देश को एक भारत श्रेष्ठ भारत का मंत्र देने वाले, देश का एकीकरण करने वाले सरदार पटेल की दुनिया की सबसे ऊंची प्रतिमा से, स्टैच्यू ऑफ यूनिटी से है, सरदार सरोवर बांध से है। आज का ये आयोजन सही मायने में भारत को एक करती भारतीय रेल के विजन और सरदार वल्लभ भाई पटेल के मिशन दोनों को परिभाषित कर रहा है। ଗୋପନୀୟତା ଏବଂ ସମ୍ଭାବ୍ୟ ଡାଟା ଲିକ୍କୁ ନେଇ ଦେଶବ୍ୟାପୀ ଅସନ୍ତୋଷ ପରେ ୟୁଜରଙ୍କ ବିଶ୍ୱାସ ଭାଜନ ହେବାକୁ ହ୍ୱାଟ୍ସଆପ୍ର ପ୍ରୟାସ। ଏନେଇ ଗଣମାଧ୍ୟମରେ ସ୍ୱଷ୍ଟୀକରଣ ପରେ ଏବେ ନିଜ ଆପ୍ର ଷ୍ଟାଟସ୍ରେ ସ୍ୱଷ୍ଟୀକରଣ ରଖିଲା ହ୍ୱାଟ୍ସଆପ୍। କମ୍ପାନୀ କହିଛି ବ୍ୟବହାରକାରୀଙ୍କର କୌଣସି ଗୋପନୀୟ ତଥ୍ୟ ଲିକ୍ ହେଉନାହିଁ। ବ୍ୟବହାରକାରୀଙ୍କର କୌଣସି ଚାଟ୍ ବା ଅଡିଓକୁ ପଢ଼ି ବା ଶୁଣିନଥିବା କହିଲା ହ୍ୱାଟ୍ସଆପ୍। କାହାର ଠିକଣା ବା ତତ୍କାଳୀନ ଷ୍ଟାଟସ୍କୁ ହ୍ୱାଟ୍ସଆପ୍ କାହା ସହ ସେୟାର କରୁନାହିଁ।
ए संपर्कित स्पष्टीकरण को समस्त व्हाट्सएप यूजर को स्टेटस रे रखा जाई नुआ गोपनीयता नीति बा प्राइवेसी पॉलिसी को आसंता फेब्रुवारी 8 तारीख रु कार्यकारी करा जीव बोली कंपनी पर बरु घोषणा करथिला किंतु एबे ही निष्पत्ति रे परिवर्तन होईछि कंपनी हर कार्यकारिता को प्राय 3 मास अर्थात आसंता मे 15 तारीख पर्यंत स्थगित रखिछि नुआ नीति रे ग्राहक को तथ्य को फेसबुक को प्रदान करा जीव बोली निष्पत्ति होईथिला व्यवहारकारी को निकट को एथि पय एक मेसेज मध्य पठा जाईथिला ए मेसेज को ग्रहण न कले आसंता 8 तारीख रु व्हाट्सएप काम देबोनी बोली कहा जाईथिला किंतु यहा को नै विश्वर अनेक व्यक्ति व्हाट्सएप छाडी सिग्नल एवं टेलीग्राम भली प्लेटफार्म को पळाइबा परे आभिमुख्य बदलाइथिला व्हाट्सएप फेसबुक सह व्हाट्सएप व्यवहारकारी को व्यक्तिगत वार्तालाप किंबा प्रोफाइल सूचना दिया जाबो नाही बोली कहा जाईथिला आसंता 21 तारीख ठारु कोविड सर्टिफिकेट बिना श्रीमंदिर प्रवेश करिपारिबे भक्त एने पुरी जिलापालक अध्यक्षतारे पुरी श्रीमंदिर कार्यालय बैठक रे आलोचना होईछि कोविड कटकणा भितरे किभली भक्त श्रृंखलित दर्शन करिपारिबे सेने आलोचना होईछि दैनिक 30,000 भक्तक दर्शन पाई आनुषंगिक व्यवस्था करा जाईछि ताठारु अधिक भक्त आसिले स्वतंत्र व्यवस्था करा जीव सुरक्षा ठारु आरंभ करि पार्किंग ट्राफिक उपरे विशेष गुरुत्व दिया जाईछि 65 वर्षरु अधिक एवं दिव्यांगक पई स्वतंत्र व्यवस्था होईछि तेबे पूर्व भली 10 वर्षरु छोटा पिला मंदिर प्रवेश नै जारी होईछि कटकणा भक्तक पई स्वतंत्र लाइन सह पानीय जल एवं अन्यन्य सुविधा रहिबो सकाळ 6टा रु 7टा मध्यरे पुरीवासी परिचय पत्र देखाई सिंहद्वार दे प्रवेश करिवे प्रति रविवार बंद रहिबो श्रीमंदिर पूर्व भली सामाजिक दूरता मास्क एवं सानिटाइजेशन को गुरुत्व दिया जियो बोली स्थिर होईछि जेहेतु 25 जनवरी रु आम टेम्पल खोलवाई जाऊँ विदाउट कोविड रिपोर्ट तापी जहाँ भी प्लानिंग करने कथा आम पूरा सब डिटेल डिस्कशन कलु अराउंड 30,000 लोकों आम प्लानिंग करूँ अधिका जदि आम कंटिंजेंसी प्लान भी गोटे रेडी करूँ बेसिकली आम जो लास्ट मीटिंग रे जो चीफ एडमिनिस्ट्रेटर नहीं थे जो जो निष्पत्ति होता कि नंबर वन वर्तमान कोविड नेगेटिव रिपोर्ट बाध्यतामूलक नुहे नंबर टू आम संडे दिन टेम्पल को बंद रखुचु नंबर थ्री टेम्पल ओपनिंग टाइम वर्तमान 6-7 PM पूरी लोकल लोकों रही और 7 AM ऑनवर्ड्स अन्य पब्लिक रही और नंबर फोर आम वल्नरेबल मैं ओल्ड एज लोकों गोटे अलग सिस्टम डेवलप करुचु से अलग क्यूरे आसी कर आराम से दर्शन करेंगे यही सब जिन करने जो पब्लिक एम्यूनिटीज जो आउरी एनहांसमेंट दरकार जमी ड्रिंकिंग वाटर टॉयलेट और कवर शेड ए सब पाई भी हमें डिटेल डिस्कशन आज करी छु कोविड महामारी परस्पर मध्यरे सहयोग भावना को सुदृढ़ करिछि जहाद्वारा पूरा देश एकजुट होई यहार मुकाबला करिपारिबो टीकार घोषणा परे आमे समस्ते निज निजर श्रेष्ठ योगदान करिपारिबा यहाद्वारा आमे समस्ते एक होई वायरस को हराइबारे सक्षम हेबा ए अभियान रे आपनक सह रहिछि नेटवर्क 18 जेपर्यंत समस्ते सुरक्षित होई नहांती सेपर्यंत केही भी सुरक्षित नहंती तेणु ए भावना आधार रे आम कैंपेन संजीवन रे लक्ष्य हेउछि टीका पाइबा समस्त भारतीयक अधिकार ବିରତପୁର ସ୍ୱାଗତ ପୁରୀ ସଦର ଥାନା ମହିଳା ଏସ୍ଆଇ ଅତସୀ ଜେନା ନିଲମ୍ବିତ ଜୁଆ ଆଡ୍ଡାରେ ଚଢ଼ାଉ କରିବା ପରେ ଲାଞ୍ଚ ନେଇ ଅଭିଯୁକ୍ତଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ ଆସିଛି ଅତସୀ ଜେନାଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି ସେହିପରି ଲାଞ୍ଚ ଅଭିଯୋଗରେ ପୁରୀ କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଗିରଫ ହୋଇଛନ୍ତି କୃଷ୍ଣପ୍ରସାଦ ଥାନାର ଗୁମାନ ସିଂ ଚାକିରିରୁ ନିଲମ୍ବନ ହେବା ସହ ତାଙ୍କୁ ଗିରଫ କରାଯାଇଛି ଜଣେ ବ୍ୟବସାୟୀଙ୍କଠାରୁ 7,000 ଟଙ୍କା ଲାଞ୍ଚ ଅଭିଯୋଗରେ ସେ ଗିରଫ ହୋଇଛନ୍ତି ଗୁମାନ ସିଂଙ୍କୁ ନିଲମ୍ବନ କଲେ ପୁରୀ ଏସ୍ପି କୋଣାର୍କ ସୂର୍ଯ୍ୟମନ୍ଦିରରୁ ବାଲି ଏବଂ ପଥର ଚୋରି ଘଟଣାରେ ହାଇକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶ ଗତ ଡିସେମ୍ବର 8 ତାରିଖରେ ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟମନ୍ଦିର ପରିସରରୁ ରାତି ଅଧିଆ ବହୁ ପୁରାତନ ବାଲିବନ୍ଧ ଏବଂ ବହୁ ମୂଲ୍ୟବାନ ପଥର ଆକସ୍ମିକ ଭାବେ ଉଭାନ ହୋଇଯିବା ନେଇ ସାଧାରଣ ଏକ ଚର୍ଚ୍ଚା ଜୋର ଧରିଥିଲା ପରେ ତହସିଲଦାର ଆର୍ଆଇ ଉକ୍ତ ସ୍ଥାନ ବୁଲି ଦେଖିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଦ୍ୱାରା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆଞ୍ଚଳିକ ବିକାଶ ପରିଷଦ ମାନ୍ୟବର ହାଇକୋର୍ଟ ଅଭିଯୋଗକୁ ଗୁରୁତ୍ୱର ସହ ବିଚାରକୁ ନେଇ ପୁରୀ ଏସ୍ପିଙ୍କୁ 4 ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋଣାର୍କ ସୂର୍ଯ୍ୟମନ୍ଦିରରୁ ବାଲି ଏବଂ ପଥର ଚୋରି ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ ଏବଂ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଆଞ୍ଚଳିକ ବିକାଶ ପରିଷଦ 4 ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି
ଏବେ ମାନ୍ୟବର ହାଇକୋର୍ଟ ତାକୁ ଯୁଦ୍ଧକାଳୀନ ଭିତ୍ତିରେ ଏଭଳି କାର୍ଯ୍ୟକ୍ରମକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ଏସ୍ପି ଏବଂ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ କୋଣାର୍କ ସୁରକ୍ଷା ସମିତିରୁ ନିଶ୍ଚିତ ଭାବରେ ହାଇକୋର୍ଟର ମାନ୍ୟବର ରାୟକୁ ଆମେ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଦେଖନ୍ତୁ ଆଜି ମୋତେ ବହୁତ ଖୁସି, ମୁଁ ବହୁତ ଆନନ୍ଦିତ, ଆଉ ଯେଉଁଟା ମୋର ଆଶା ଥିଲା ଯେ ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ତାକୁ ଅର୍ଡ଼ର କରିଛନ୍ତି ଯେ ଏସ୍ପି ଆଉ ଆଇଏସି 4 ସପ୍ତାହ ଭିତରେ ବର୍ତ୍ତମାନ ପାଇଁ କାର୍ଯ୍ୟାନୁଷ୍ଠାନ ନେଇକି ରିପୋର୍ଟ କରିବେ। ଆଉ ଏଇଟା ଆମ ପାଇଁ ଆଉ ସମସ୍ତଙ୍କ ପାଇଁ, କୋଣାର୍କ ଅଞ୍ଚଳବାସୀଙ୍କ ପାଇଁ ସବୁଠୁ ବଡ଼ ସଫଳତାର କଥା। ଭଦ୍ରକରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ, ଘଟଣାସ୍ଥଳରେ 5 ଗୋରୁଙ୍କର ଜୀବନ ଯାଇଥିବା ବେଳେ 20 ଉଦ୍ଧାର ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି, ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଭଦ୍ରକରୁ ଏକ ପିକଅପ୍ ଯୋଗେ ବେଆଇନ ଭାବେ 25ରୁ ଅଧିକ ଗୋରୁଙ୍କୁ ଧାମନଗର ଚାଲାଣ କରାଯାଉଥିଲା। ଭଦ୍ରକ ଧାମନଗର ରାସ୍ତାର ଭଣ୍ଡାରପଦି ଛକ ନିକଟରେ ପିକଅପ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଫଳରେ 5ଟି ଗୋରୁ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। ମୃତ ଗୋରୁଙ୍କ ମଧ୍ୟରେ 3ଟି ଷଣ୍ଢ ଏବଂ 2ଟି ଗାଈ ଥିବା ସୂଚନା ମିଳିଛି। ଜୀବିତ ଅନ୍ୟ ଗୋରୁଗୁଡ଼ିକ ପଳାଇ ଯାଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଗୋରୁଙ୍କ ମୃତଦେହ ରଖି ଭଦ୍ରକ ଧାମନଗର ରାସ୍ତା ଅବରୋଧ କରିଛନ୍ତି। ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ଅଧିକ ଆଲୋଚନା କରିବା ଫୋନ ଲାଇନ୍ରେ ଅଛନ୍ତି ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନର ସ୍ଥିତି କ'ଣ ଅଛି? ବନିନା ଦେଖନ୍ତୁ, ଧୀରେ ଧୀରେ ସ୍ଥିତି ବିଗିଡ଼ିବାକୁ ଯାଉଛି। ତାର କାରଣ ହେଲା, 6:00 ଏ ଯୋଉ ଦୁର୍ଘଟଣା ଘଟିଥିଲା ତାକୁ ନେଇକି ଯୋଉ ଲୋକମାନେ ପ୍ରଥମେ ରାସ୍ତାରୋକ କରିଥିଲେ ଏବଂ ତାଙ୍କର ହଉଛି ଦାବି ଥିଲା ଯେ ଯୋଉ ଅଭିଯୁକ୍ତ ଯୋଉ ଗାଡ଼ିର ଡ୍ରାଇଭର ଏବଂ ଯିଏ ଗୋଚାଳନ କରୁଥିଲା ସେମାନଙ୍କୁ ଗିରଫ କରିବା, ପୋଲିସ ପାଖରେ ସେମାନେ ରଖିଥିଲେ। ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା, ଭଦ୍ରକରୁ ଏସ୍ପି ସାର୍ଥକ୍ରାଇ ମଧ୍ୟ ପହଞ୍ଚିଥିଲେ, ଏବେ ଆଡିସନାଲ ଏସ୍ପି ଯତୀନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସେ ପହଞ୍ଚିଛନ୍ତି। ଏହି ସମୟ ଭିତରେ ଯୋଉ ଗୋରୁ ଗୁଡାକ 5ଟି ଗୋରୁ ମରିଛନ୍ତି ଏବଂ ଆଉ ଯୋଉ ଗୋରୁ ଗୁଡାକ କାଟାଟ ହେଇକି ବିଭିନ୍ନ ଜାଗାରେ ପଡିଥିଲେ ଏବଂ ପଳିଯାଇଥିଲେ, ତାକୁ ଉଦ୍ଧାର କରିବା ପାଇଁ କିଛି ବ୍ୟକ୍ତି ଆସିଥିଲେ, ତାଙ୍କୁ ନେବା ପାଇଁ ଧାମନଗରରୁ କିଛି ଲୋକ ନେବା ପାଇଁ ଆସିଥିଲେ ଏବଂ ତାଙ୍କୁ ଏଇ ଯୋଉ ସ୍ଥାନୀୟ ଲୋକମାନେ ଗୋଡ଼େଇଥିଲେ। ତାପରେ ସେମାନେ ପଳେଇଲା ପରେ ଗୋଟେ ବାଇକ୍ ଥିଲା ଏବଂ ବାଇକ୍ରେ ମଧ୍ୟ ବର୍ତ୍ତମାନ ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ଆହୁରି ଇଏ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୋଲିସ ପକ୍ଷରୁ ବହୁତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବନିତା, ଆଚ୍ଛା, ପୋଲିସ ଯେଉଁ ଗୋ ଚାଲାଣକାରୀକୁ ଧରିବା କଥା କୁହାଯାଉଛି ଯିଏ ଚାଲାଣ କରୁଥିଲେ, ସେ ନେଇକି କିଛି ପତା ଲଗେଇ ପାରିଲାଣି କି ପୋଲିସ? ଯେ ନିଶ୍ଚିତ ବନିତା ଦେଖନ୍ତୁ, ଏଇ ଯୋଉ ଗୋ ଚାଲାଣ ଯୋଉମାନେ କରୁଥିଲେ ବା ଯିଏ ଗାଡିର ଡ୍ରାଇଭର ଫେରା ଯାଇଛନ୍ତି ସେମାନଙ୍କ ପତା ପୋଲିସ ଲଗଉଛି। ଆମେ ଏସ୍ଡିପିଓଙ୍କ ସହିତ କଥା ହଉଥିଲୁ, ସରକାରଙ୍କ ସହିତ କଥା ହଉଥିଲୁ, ସେ କହୁଛନ୍ତି ଆମେ ତାଙ୍କ ଟ୍ରାକିଂ କରୁଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଧରିବୁ ବୋଲି ଚେଷ୍ଟା ଚଳେଇଛୁ। କିନ୍ତୁ ଲୋକମାନେ ଯୋଉ ମାନେ ରାସ୍ତାରୋକ କରିଛନ୍ତି ସେମାନେ ବୁଝିବାକୁ ନାରାଜ ଯେ ସେମାନଙ୍କର କହିବା କଥା ଯୋଉମାନେ ସେମାନଙ୍କୁ ଗିରଫ କରାଯାଉ, ପ୍ରଥମେ ଗିରଫ କରାଯାଉ ଏବଂ ଗୋଚାଳ ଯୋଉମାନେ କରୁଛନ୍ତି ଏଥିରେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଉ, ତାପରେ ଆମେ ଏଠୁ ରାସ୍ତାରେ ହଟିବୁ। ଏଇ ବୁଝାମଣା ମଧ୍ୟରେ ଏଇଭଳି ଚାଲିଛି, ବୁଝାମଣା ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି, ରାସ୍ତା ହଟି ନାହିଁ। ବିଲକୁଲ, ବର୍ତ୍ତମାନ ପୋଲିସ ସମସ୍ତ ପ୍ରକାର ଚେଷ୍ଟା କରୁଛି ବୁଝାସୁଝା କରିବା ପାଇଁ ଉତ୍ତ୍ୟକ୍ତ ଲୋକଙ୍କୁ, କିନ୍ତୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବାର ଲାଗିଛି। ସେମାନେ ତାଙ୍କ ଦାବିରେ ଅଟଳ ରହିଛନ୍ତି ଗ୍ରାମବାସୀମାନେ। ଧନ୍ୟବାଦ ଅପନ ସବିଶେଷ ଆଲୋଚନା ପାଇଁ। ସେପଟେ ବାଲେଶ୍ୱର ସିମୁଳିଆ ବ୍ଲକ 16 ନମ୍ବର ଜାତୀୟ ରାଜପଥ ସିମୁଳିଆ କଲେଜ ଛକ ନିକଟରେ ଗୋରୁ ବୋଝେଇ ପିକଅପ୍ ଜବତ ହୋଇଛି। ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ବେଆଇନ ଭାବେ 6ଟି ଗୋରୁ ବୋଝେଇ ପିକଅପ୍କୁ ଜବତ କରିବା ସହ 103ଟି ଗୋରୁ ଉଦ୍ଧାର କରିଛି ସିମୁଳିଆ ପୋଲିସ। ଜବତ ଗୋରୁଗୁଡ଼ିକୁ ଉଦ୍ଧାର କରି ମୈଦାପୁରଠାରେ ଥିବା ଗୋଶାଳାରେ ଛାଡ଼ିଥିବା ନେଇ ସୂଚନା ମିଳିଛି। ଜଣେ ଗାଡ଼ି ଡ୍ରାଇଭରକୁ ଅଟକ ରଖାଯାଇଥିବା ବେଳେ ଅନ୍ୟ 5 ଜଣ ଡ୍ରାଇଭର ଫେରାର ଥିବା ସିମୁଳିଆ ଏଇସି ପରଶୁରାମ ସାହୁ ସୂଚନା ଦେଇଛନ୍ତି। ରାଜସ୍ଥାନ ଜାଲୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ବିଳମ୍ବିତ ରାତିରେ ବସ୍ ଚଳିଗଲା। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଆହତ ହୋଇଛନ୍ତି। ଗୁରୁତର 8 ଜଣଙ୍କୁ ଯୋଧପୁର ସ୍ଥାନାନ୍ତର କରାଯାଇଛି, କିଛି ସାମାନ୍ୟ ଆହତ ଲୋକଙ୍କୁ ଜାଲୋର ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ରେ 40ରୁ ଅଧିକ ଲୋକ ଥିଲେ। ମହେଶପୁରା ଗାଁ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ଅଛନ୍ତି ବସ୍ର ଡ୍ରାଇଭର, କଣ୍ଡକ୍ଟର ଏବଂ 3 ମହିଳା।
ଭୁବନେଶ୍ୱରର ବିଭିନ୍ନ ସ୍କୁଲ ପରିଦର୍ଶନ କଲେ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍। କ୍ୟାପିଟାଲ ହାଇସ୍କୁଲ ସହ ୟୁନିଟ୍ ଛଅ, ୟୁନିଟ୍ ଏକ ଆଇଆର୍ସି ଭିଲେଜ୍ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ତା ସହ ୟୁନିଟ୍ ନଅ ବାଳିକା ହାଇସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି ଫାଇଭ୍ ଟି ସଚିବ। ଶିକ୍ଷକ ଏବଂ ଏସ୍ଏମ୍ସି ସଦସ୍ୟଙ୍କ ସହ ମୋ ସ୍କୁଲ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ମାର୍ଟ କ୍ଲାସ୍ରୁମ୍, ସାଇନ୍ସ ଲ୍ୟାବ୍ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ସେହିପରି ଲାଇବ୍ରେରୀ ରୁମ୍, କ୍ରୀଡ଼ା ସୁବିଧା ଏବଂ ଦଶମ ରେଜଲ୍ଟ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି। ଫାଇଭ୍ ଟି ସଚିବଙ୍କ ସହ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ମଧ୍ୟ ଉପସ୍ଥିତ ଥିଲେ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଗୋଳନ୍ଥରା ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ଟାଟା ମୋଟର୍ସରେ ନିଯୁକ୍ତି ଦେବା ନାଁରେ ଟଙ୍କା ନେଇ ଠକେଇ କରିଥିବା ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗୋଳନ୍ଥରା ଥାନାରେ ବିଧାୟକଙ୍କ ନାଁରେ ଏଇଟା ତୃତୀୟ ମାମଲା ରୁଜୁ ହୋଇଛି। କେଳୁଆପଲ୍ଲୀର ପ୍ରଭାତ ନାୟକ ଅଭିଯୋଗ ଆଧାରରେ ମାମଲା ହୋଇଛି। ଅଭିଯୋଗ ଅନୁଯାୟୀ ଗୋଳନ୍ଥରା ଥାନା କେଳୁଆପଲ୍ଲୀର ପ୍ରଭାତ କୁମାର ନାୟକ ତାଙ୍କ ଭାଇଙ୍କ ଚାକିରି କରାଇବା ପାଇଁ ବିଧାୟକ ପାଣିଗ୍ରାହୀଙ୍କୁ 3 ଲକ୍ଷ ଟଙ୍କା ଦେଇଥିଲେ। ଭାଇଙ୍କୁ ନିଯୁକ୍ତି ନ ମିଳିବା ଫଳରେ ସେ ଠକେଇର ଶିକାର ହୋଇଥିବା ନେଇ ପ୍ରଭାତ ଗୋଳନ୍ଥରା ଥାନାରେ ଗତ 12 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଗଣନା, ଯାହାକି ଦିନ 12ଟା ଯାଏ ଚାଲିଛି। ଏହି କାର୍ଯ୍ୟକ୍ରମରେ ଲାଗିଛନ୍ତି 18ଟି ଟିମ୍ ଲାଗିଥିଲେ ଏବଂ ଏହି ଟିମ୍ରେ ଅଛନ୍ତି 109 ଜଣ ସଦସ୍ୟ। ବନ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଏନ୍ଜିଓ, WWF, ମୋଟରବୋଟ୍ ଆସୋସିଏସନ୍ କର୍ମଚାରୀ ଏଥିରେ ସାମିଲ ଥିଲେ। ପାରାଲାଲ୍ ଲାଇନ୍ ଟ୍ରାଞ୍ଜାକ୍ ସର୍ଭେ ମେଥଡ୍ରେ ଗଣନା କରାଯାଇଥିଲା। ଜିପିଏସ୍ ଟ୍ରାକିଂ, ବାଇନାକୁଲାର ଫଟୋଗ୍ରାଫି ଦ୍ୱାରା ଗଣନା ଚାଲିଥିଲା। ସେହିପରି ଅସ୍ତରଙ୍ଗ ଦେବୀ ମହାଣ୍ଡରେ ମଧ୍ୟ ଡଲଫିନ୍ ଗଣନା ଶେଷ ହୋଇଛି। ଏଥିପାଇଁ ନିୟୋଜିତ ହୋଇଥିଲେ 4ଟି ଟିମ୍। ସେପଟେ କେନ୍ଦ୍ରାପଡ଼ା, ଗହିରମଥା ଏବଂ ଭିତରକନିକାରେ ଡଲଫିନ୍ ଗଣନା ଶେଷ ହୋଇଛି। 9ଟି ଟିମ୍ ଡଲଫିନ୍ ଗଣନା କାର୍ଯ୍ୟ କରୁଛନ୍ତି ଏବଂ ଦେବୀ ମୁହାଣଠାରୁ ଧାମରା ମୁହାଣ ଯାଏ ଡଲଫିନ୍ ଗଣନା ଜାରି ରହିଥିଲା। ପୁଣି ବଜ୍ରକାପ୍ତା ଉଦ୍ଧାର। କୋରାପୁଟ ବୋରିଗୁମା ବନାଞ୍ଚଳ ଅଧୀନସ୍ଥ କାଠରଗଡ଼ା ଜଙ୍ଗଲରୁ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଜୟପୁର ଏସ୍ସିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ବେଆଇନ ଭାବେ ଚାଲାଣ କରାଯାଉଥିଲା ବଜ୍ରକାପ୍ତାକୁ ଉଦ୍ଧାର। ବଜ୍ରକାପ୍ତାକୁ ବୋରିଗୁମା ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇଛି ଆଉ ଚାଲାଣକାରୀ ଜଣକୁ ମଧ୍ୟ ଅଟକ ରଖାଯାଇଛି। ଉଦ୍ଧାର ବଜ୍ରକାପ୍ତାର ଓଜନ 2 କେଜିରୁ ଅଧିକ ହେବ। ସାନ ଭାଇର ତୀର ମାଡ଼ରେ ବଡ଼ ଭାଇ ଗୁରୁତର, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡିରେ। ଗତ ରାତିରେ ଦୁଇ ଭାଇଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ସାନ ଭାଇ ତିବରୁ ପିଙ୍ଗୁଆ ଧନୁ ତୀର ଆଣି ବଡ଼ ଭାଇକୁ ମାରିଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇ ବୁଧୁରାମ ପିଙ୍ଗୁଆ ଗାଁ ଲୋକଙ୍କ ସହାୟତାରେ କରଞ୍ଜିଆ ହସ୍ପିଟାଲକୁ ଆସିଥିଲା। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କରଞ୍ଜିଆ ପୋଲିସ ତିବରୁକୁ ଥାନାରେ ଅଟକ ରଖିଛି। ଗଞ୍ଜାମ ସାନଖେମୁଣ୍ଡି ପାଟପୁରରେ ଜଳିଗଲା ଧାନ ଫସଲ, ନିଆଁ ଲାଗି ଜଳିଗଲା 10 ଏକରରୁ ଅଧିକ ଧାନ ଫସଲ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ମହାଲକ୍ଷ୍ମୀ ମନ୍ଦିର ସାହିରେ ଭୋର ସମୟରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଚାଷ ଜମିରେ ଥିବା ପ୍ରାୟ 10 ଏକରରୁ ଅଧିକ ଧାନ ଫସଲ ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପାଟପୁରର ରବି ସ୍ୱାଇଙ୍କ ଧାନ ପୋଡ଼ିଯାଇଥିବା ବେଳେ ଦିଗପହଣ୍ଡି ଅଗ୍ନିଶମ ବାହିନୀ ନିଆଁକୁ ଆୟତ କରିଥିବା ଜଣାପଡ଼ିଛି। ବ୍ରିସବେନ୍ ଟେଷ୍ଟର ତୃତୀୟ ଦିନରେ ଶାର୍ଦ୍ଦୁଲ ଠାକୁର ଏବଂ ୱାଶିଂଟନ୍ ସୁନ୍ଦରଙ୍କ ସୁପର ଶୋ। ସପ୍ତମ ୱିକେଟ୍ରେ ଶତକୀୟ ପାର୍ଟନରସିପ୍ ବଳରେ ପ୍ରଥମ ପାଳିରେ ମାତ୍ର 33 ରନ୍ର ଲିଡ୍ ନେଇପାରିଲା ଅଷ୍ଟ୍ରେଲିଆ। ଉଭୟଙ୍କ ଚିତାକର୍ଷକ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଇନିଂସରେ 336 ରନ୍ ସ୍କୋର କରିପାରିଛି। ଗତକାଲିର ସ୍କୋର 2 ୱିକେଟ୍ରେ 62 ରନ୍ରୁ ତୃତୀୟ ଦିନ ଖେଳ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ଶୀଘ୍ର ଚେତେଶ୍ୱର ପୂଜାରା ଏବଂ ଅଧିନାୟକ ରାହାଣେଙ୍କ ୱିକେଟ୍ ହରାଇଥିଲା। ପୂଜାରା 25 ଏବଂ ରାହାଣେ 37 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ମୟଙ୍କ ଅଗ୍ରୱାଲ 38 ଏବଂ ରିଷଭ ପନ୍ଥ 23 ରନ୍ କରି ଦଳର ସ୍ଥିତି ସମ୍ଭାଳିଥିଲେ। ଦୁଇଜଣ ଆଉଟ୍ ହେବା ପରେ ଲାଗୁଥିଲା ଭାରତ ଶୀଘ୍ର ଅଲ୍ ଆଉଟ୍ ହୋଇଯିବ, ହେଲେ ସୁନ୍ଦର 62 ଏବଂ ଶାର୍ଦ୍ଦୁଲ 67 ରନ୍ କରି ଦଳର ଖେଳର ମୋଡ଼ ବଦଳାଇ ଦେଇଥିଲେ ଏବଂ ପ୍ରଥମ ଇନିଂସରେ 369 ରନ୍ କରିଥିବା ଘରୋଇ ଦଳ ତୃତୀୟ ଦିନ ସୁଦ୍ଧା ଦ୍ୱିତୀୟ ପାଳିରେ କୌଣସି ୱିକେଟ୍ ନ ହରାଇ କରିଛି 21 ରନ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।